କରିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଗାଁ ଆମ ବିକାଶ, ସେଇଟା ଏଲାବୋରେଟଲି ଆପଣ ଯଦି ବୁଝିବେ ସେଥିରେ ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତିର ଛାପ ଜଗନ୍ନାଥ ସଂସ୍କୃତି ହେଉ, ଲୋକାଲିଟିର ବିକାଶ ହେଉ, ତା ସାଙ୍ଗରେ କମ୍ୟୁନିଟି ସେଣ୍ଟର ହେଉ, ସବୁର ବିକାଶ ପାଇଁ ଗୋଟେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଯୋଜନା ଦିଆଯାଇଛି ଏବଂ ଆରମ୍ଭ ବି ହେଲାଣି ବିଭିନ୍ନ ଜାଗାରେ। ତେଣୁ ଆଉ ଗ୍ରାମାଞ୍ଚଳ ସହରାଞ୍ଚଳ ଆପଣ ଶିକ୍ଷା କ୍ଷେତ୍ରକୁ ଯାଆନ୍ତୁ, ଆଦର୍ଶ ବିଦ୍ୟାଳୟ ଗୋଟେ ଇଂଲିଶ ମିଡ଼ିୟମ କନଭେଣ୍ଟ ସ୍କୁଲ ଆଦର୍ଶ ବିଦ୍ୟାଳୟ। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳରେ ଛାପ ନାହିଁ, ସହରା ଗ୍ରାମାଞ୍ଚଳ ହେବ ଓଡ଼ିଶାର ପ୍ରଗତିର, ଓଡ଼ିଶାର ଯେଉଁ ବିକାଶ ହେଉଛି ବିକାଶର ପ୍ରତିଛବି ହେବ ଗ୍ରାମାଞ୍ଚଳର ବିକାଶ। ଯେଉଁ ମହାମନୀଷ ମାନେ ଆମ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ ସମସ୍ତେ ଏଠି ତାଙ୍କର ପ୍ରତିମୂର୍ତ୍ତି ରହିଛି। ତେଣୁ ଶହୀଦ ସ୍ମୃତି ଉଦ୍ୟାନ ଆମେ ଏକରେ ଏଣ୍ଟରଟେନ୍ କରିପାରିବା, ଦୁଇରେ ଶହୀଦମାନଙ୍କୁ ସମ୍ମାନ ଜଣାଇବା। ତା ସାଙ୍ଗରେ ଏଣ୍ଟରଟେନମେଣ୍ଟ ପାଇଁ ବୋଟିଂ କରିବା ପାଇଁ ସେଠି ବ୍ୟବସ୍ଥା ଅଛି, ତା ସାଙ୍ଗରେ ରିଫ୍ରେଶ୍ ହେବା ପାଇଁ। ଧରନ୍ତୁ ସରକାରଙ୍କର ଯେଉଁ ଇକୋ ଟୁରିଜିମ୍ କରିଡ଼ର ଅଛି କେନ୍ଦ୍ରାପଡ଼ାରୁ ପୁରୀ, ଜଣେ ଟୁରିଷ୍ଟ ଆସିଲେ ପ୍ରଭୁ ମାଧବାନନ୍ଦଙ୍କର ଦର୍ଶନ କରିବ, ଇଏ ରାସ୍ତାରେ ମଧ୍ୟ କ୍ଷଣ ଏଠି ରହିପାରିବ, ରେଷ୍ଟ କରିଲେ ରିସର୍ଟ ପାଇଁ ଅଛି। ଏଇଟା ଆମ ପିଲାବେଳୁ ଆମେ ସଦା ବାବାଙ୍କ ତୋଟା ବୋଲି କହୁଥିଲୁ, ଶୁଣୁଥିଲୁ, ଆସୁଥିଲୁ। ଏବେ ଯାହା ହେଇଛି ଏଇଟା କେବଳ ସାରା ଓଡ଼ିଶା ତ ନୁହେଁ, ସମଗ୍ର ଭାରତ ବର୍ଷରେ ମଧ୍ୟ ଆମର ମାଧବାନନ୍ଦ ଜୀଉଙ୍କର ମହିମାକୁ ଖ୍ୟାତ କରିବା ସହିତ ପର୍ଯ୍ୟଟନ ଦିଗରେ ମଧ୍ୟ ଗୋଟେ ବଡ଼ କାମ କରିବ, ଯେଉଁଟାକି ଏଇଠି ସବୁ ଯିବେ, ଏଇପଟ ଦେଇ ପୁରୀ କୋଣାର୍କ ଯିବେ, ସେମାନେ ଜଗନ୍ନାଥଙ୍କ ମାମୁଁର ମାଧବାନନ୍ଦ ଜୀଉଙ୍କ ପାଖକୁ ଆସିବେ। ତା ସହିତ ଏଇ ଯେଉଁ ଉଦ୍ୟାନଟି କରାହେଲା ସେଇଟାରେ ସେମାନେ ବେଶ କିଛି ସମୟ କଟେଇ ପାରିବେ, ଏଠିକାର କଥା ଦେଖିପାରିବେ, ଜାଣିପାରିବେ। ସେଥିପାଇଁ ଏଇଟା ବହୁତ ସାହାଯ୍ୟ କରିବ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଭାରତ ବର୍ଷରେ। ଏ ସ୍ଥାନ ଗରୁଡ଼ ଘୋଷୀ ମାଧବାନନ୍ଦଙ୍କର ଇଏ ସ୍ଥାନ 25 ଏକର ପ୍ରାୟ, ଜଣେ ସାଧୁ ସଦାସ ନାମକ ସାଧୁ ଜଣେ, ସିଏ ପ୍ରାୟ 25 ଏକରରେ ନିଜେ ପରିଶ୍ରମ କରି ଆମ୍ବ ଗଛ ଲଗେଇଥିଲେ। ସେତେବେଳେ ସମୟରେ ସିଏ ବୃକ୍ଷର ମହତ୍ତ୍ୱ ବୁଝିକିରି କେତେ କେତେ ଗଛ ସିଏ ହାତରେ ଲଗେଇକିରି ଏ ଜାଗାଟାକୁ ଏକଦମ ହସେଇଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ଗଛ ସବୁ ପୁରୁଣା ହେଲାଣି, ନଷ୍ଟ ହେଇଯାଉଛି, କିନ୍ତୁ ବର୍ତ୍ତମାନ ସରକାର ଆଉ ସ୍ଥାନୀୟ ଆମର ବିଧାୟକ ତାଙ୍କର ପ୍ରଚେଷ୍ଟାରେ ଏ ସ୍ଥାନ ଆଜି ହସି ଉଠୁଛି, ଆଜି ଏ ସ୍ଥାନ ଲୋକାରଣ୍ୟ ହେଇଛି। ପ୍ରାୟ କଟକ ଜିଲ୍ଲାର ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ଭାବରେ ଇଏ ନାମିତ ହେବ, ଆଗକୁ ଏ ଜାଗା ଆହୁରି ହସି ଉଠିବ। ଶହୀଦ ଉଦ୍ୟାନ ଯାହାକି ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଉଦ୍ୟାନ ହେଇ ରହିଛି, ଆମର ଯେଉଁ ଅଛି ଜଗନ୍ନାଥଙ୍କର ମାମୁଁର ମାଧବ ମନ୍ଦିରରେ, ଇଏ ହେଉଛି ମାଧବ ମନ୍ଦିରର ଜାଗା, ତା ଟ୍ରଷ୍ଟି ଏଇଟାକୁ ଇଏ କରୁଛନ୍ତି। ଏଠି ଯେଉଁମାନେ ନିଆଳି ଅଞ୍ଚଳ ଯେଉଁ ଲୋକମାନେ ଆସିବେ ବୁଲାବୁଲି କରିବା ପାଇଁ ପ୍ରକୃଷ୍ଟ ଜାଗା ହେଇଛି, ଏଠି ମଧ୍ୟ ସମସ୍ତେ ବୁଲାବୁଲି କରିବା ସହିତ ଭୋଜି ଭାତ ମଧ୍ୟ କରିପାରିବେ, ସେଥିପାଇଁ ତା'ର ସବୁ ବ୍ୟବସ୍ଥା କରାଯାଇଛି।